ସମସ୍ତଙ୍କୁ ମୋ ନମସ୍କାର। ମୁଁ ସସ୍ମିତା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ କଥା ହେବା ବଡ଼ି ବିଷୟରେ। ବାଡ଼ିଆଡ଼େ ପ୍ରାୟ ସମସ୍ତେ ଜାଣିଛନ୍ତି, କଖାରୁ ବଡ଼ି ଆମର କରାଯାଏ। କଖାରୁ ବଡ଼ି, ଲିଆ ବଡ଼ି, ଚାଉଳ ବଡ଼ି, ବିଭିନ୍ନ ପ୍ରକାର ବଡ଼ି କରାଯାଏ। ଆଜି ମୁଇଁ କଖାରୁ ବଡ଼ି ବିଷୟରେ କହୁଛି। କଖାରୁ ବଡ଼ି ଏମିତି ଗୋଟିଏ ଜିନିଷ, ଆମେ ବର୍ଷ ସାରା ତାଙ୍କୁ ବ୍ୟବହାର କରିଥାଉ। ଗୋଟେ ଥର ତିଆରି କରୁ, ବର୍ଷ ସାରା ଆମେ ବ୍ୟବହାର କରୁ। ବଡ଼ିରୁ ଆମେ ବିଭିନ୍ନ ପ୍ରକାର ଆଇଟମ୍ ତିଆରି କରୁ। ବଡ଼ି ସମସ୍ତଙ୍କର ଦରକାର, କିନ୍ତୁ ବଡ଼ିର ପ୍ରୋସେସ୍ ସମସ୍ତଙ୍କୁ ଜଣାଅଛି। ବଡ଼ିର ପ୍ରୋସେସ୍, କେଉଁଥିରେ ତିଆରି, କେମିତି ତିଆରିବା, ଆଉ ମା' ମାନେ ଏଇଟା ପୁରା ଭଲ ଭାବରେ ଜାଣିଛନ୍ତି, ବଡ଼ି କେମିତି ବନା ହୁଏ। ଏଇ ବଡ଼ିକୁ ନେଇ ଆମେ କେମିତି ଦୁଇ ପଇସା ବାହାର କରିବା, ସମସ୍ତେ ଦୁଇ ପଇସା ପାଇବା, ସେ ବିଷୟରେ ଆଜି ଆମେ କଥା ହେବା। ବଡ଼ି ଆମେ ନିଜ ପାଇଁ ତିଆରୁଛନ୍ତି। ବଡ଼ି ତିଆରି ପାଇଁ ବେଶୀ କିଛି ଆମର ପଇସା ବି ଦରକାର ନାହିଁ। ବିରି କିଣିବା, କଖାରୁ ପ୍ରାୟ ଆମ ସାହି ପଡ଼ିଶାରେ ମିଳିଯାଇଥାଏ। ଆମ ବାରିଆଡ଼େ ବି କଖାରୁ ପ୍ରାୟତଃ ମିଳିଯାଏ। କଖାରୁ ଏମିତି ବହୁତ କମ୍ ରେଟ୍, ଯଦି ବି ଆମେ କିଣିବା, ବହୁତ କମ୍ ରେଟ୍ରେ କଖାରୁ ଆମେ ପାଇବା। ବିରି ଆମେ ମାର୍କେଟରୁ କିଣିବା। ବିରି ଆଉ କଖାରୁ ମିଶିକି ଆମେ ବଡ଼ି କରିବା। ଯଦି କଖାରୁ ବଡ଼ି ଆମେ ପକାଇଲେ, ଗୋଟେ ଥର ପକାଇଲେ ବର୍ଷ ସାରା ତାକୁ ବ୍ୟବହାର କରିପାରିବା। କିଛି ନୂଆ କରିବା। ଆମେ ଯେଉଁ ଆକାରରେ ପକାଉଛନ୍ତି, ତାକୁ ଫୁଲ ଆକାରରେ ପକାଇ ପାରିବା। ଫୁଲ ବଡ଼ି ପକାଇ ପାରିବା, ଚାଉଳ ବଡ଼ି ବି ପକାଇ ପାରିବା। ସେ ଯେଉଁ କରିବା, ତାକୁ ପ୍ୟାକିଂ କରିବା। ପ୍ୟାକିଂ କରିନା ଆମ ନିଜ ନାଁ କିମ୍ବା ଗ୍ରୁପ୍ର ନାଁ କରିପାରିବା। ଯଦି ଆମେ ଜଣେ କରୁଛନ୍ତି, ତାହେଲେ ଆମେ ଅଳ୍ପ ବଡ଼ି ପକାଇ ପାରିବା। ଯଦି ଆମେ 10 ଜଣ ମିଶିଯିବା, ବହୁତରେ ବଡ଼ି ପକାଇ ହେବା। 10 ଜଣ ହେଲେ କିଏ ବିରି ବତୁରାଇ ଦେଲା, କିଏ ବାଟିଲା। ଆଜିକାଲି ତ ବାଟିବା ପାଇଁ ଆଉ କୌଣସି ଅସୁବିଧା ନାହିଁ, ଘରେ ଘରେ ଗ୍ରାଇଣ୍ଡର ହେଲାଣି। ଯଦି ଆମେ 10 ଜଣ ଯାକ କରିବା, ଆମ ପାଇଁ ମେସିନ୍ ବି, ବିରି ବାଟିବା ପାଇଁ ପ୍ରାୟ ସବୁ ପଞ୍ଚାୟତରେ ବିରି ବଟା ମେସିନ୍ ଅଛି। ତାକୁ ଆମେ ବ୍ୟବହାର କରିକି ବିରି ବାଟି ପାରିବା। ଯଦି ଆମେ ଏସ୍ ଏଚ୍ ଜି ମା ମାନେ ଏକାଠି ହେଲେ, ସମସ୍ତେ ଯଦି ବଡ଼ି ପକାଇବା ପାଇଁ ଆମେ 10 ଜଣ ରାଜି ହେଲେ, ମେସିନ୍ ବି ବହୁତ କମ୍ ଦାମରେ ମିଳୁଛି। ଏବେ ଆମ ମନ ଭିତରେ କୋଶ୍ଚିନ୍ ଆସିବ, ପ୍ରଶ୍ନ ଆସିବ, ବଡ଼ି ଆମେ 10 ଜଣ ଯାକ ପକାଇଲେ ବହୁତରେ ବଡ଼ି ହେବ, ଏଇ ବଡ଼ିକି ନେଇ ଆମେ କରିବୁ କ'ଣ? କେଉଁଠି ବିକିବୁ? ଘରେ ଘରେ ତ ପ୍ରାୟତଃ ମା ମାନେ ବଡ଼ି ପାରୁଛନ୍ତି। ଆମେ କାହାକୁ ବିକିବୁ? ବଡ଼ି କେମିତି ବିକିବୁ? କିଏ ନେବ? ଆପଣମାନେ ଜାଣି ଖୁସି ହେବେ, ବୌଦ୍ଧ ବ୍ଲକର ଚେୟାରମ୍ୟାନ୍ ଯିଏ ଅଛନ୍ତି, ସିଏ କହିଛନ୍ତି, ଭଲ ବଡ଼ି, ଭଲ ମାନେ ଜିନିଷ ଭଲ ହେଲେ, ବଡ଼ି ଭଲ ହେଲେ ସେ ନେବା ପାଇଁ ରାଜି ଅଛନ୍ତି। ସେ କହିଛନ୍ତି, ଯେତିକି ବଡ଼ି ଉତ୍ପାଦନ ହେବ ସେ ନେବେ। ଆମେ ଦୋକାନରେ ବି ବଡ଼ି ବିକିପାରିବା। ଆମର ଭୋଜି ଭାତ ଯେଉଁଠି ହେଉଛି, ବଡ଼ି ବିକିପାରିବା। ବୌଦ୍ଧ ବ୍ଲକର ବି ଡ଼ି ଓ ସାର୍ ମଧ୍ୟ କହିଛନ୍ତି, ଆମ ପାଇଁ ଏସ୍ ଏଚ୍ ଜି ବଜାର ଖୋଲିବେ। ସେ ତ କହିସାରିଛନ୍ତି, ଏସ୍ ଏଚ୍ ଜି ବଜାର ଖୋଲା ହେବ। ଯଦି ଏସ୍ ଏଚ୍ ଜି ବଜାର ଆମ ପାଇଁ ଖୋଲା ହେଲା, ଆମେ ଯଦି ଜିନିଷ ନ ଯୋଗାଇବା, ସେଠି ବିକିବା କ'ଣ? ବଜାର ଖାଲି ଖୋଲିଦେଲେ ହେବନି, ସେତିକି ମାତ୍ରାରେ ଆମକୁ ଜିନିଷ ଦରକାର। ତେଣୁ ମା' ମାନେ ସମସ୍ତେ ବଡ଼ି ତିଆରି କରିବା।